ଲୁଧିଆନାରେ ଆଉ ହେବନି ଅଦିନିଆ ରଥଯାତ୍ରା। ଲୁଧିଆନାର ଇସ୍କନ ରଥଯାତ୍ରା ଏଭଳି ଆୟୋଜନ ପକ୍ଷରୁ ଓହରିଯିବା ବେଳେ ଆଉ ଏକ ଅନୁଷ୍ଠାନ ମଧ୍ୟ ସମାନ ନିଷ୍ପତ୍ତି ନେଇଛି। ଲୁଧିଆନାର ରଥଯାତ୍ରା ମହୋତ୍ସବ କମିଟି ଚଳିତ ମାସରେ ରଥଯାତ୍ରା କରିବା ପାଇଁ ଘୋଷଣା କରିଥିଲା, ତେବେ ଏହାକୁ ନେଇ ଓଡ଼ିଶାରୁ ବିରୋଧ ହେବା ପରେ ଅଦିନିଆ ରଥଯାତ୍ରାରୁ ଓହରିଯିବା ପାଇଁ ବା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଲୁଧିଆନା ରଥଯାତ୍ରା ମହୋତ୍ସବ କମିଟିର ସଭାପତି ସତୀଶ ଗୁପ୍ତା। ତେବେ ଏହା ପୂର୍ବରୁ ଅଦିନିଆ ରଥଯାତ୍ରା ବନ୍ଦ କରିବା ପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ। ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହେବାର ପରମ୍ପରା ଥିବାବେଳେ କିଛି ଅନୁଷ୍ଠାନ ଏହାକୁ ଅନ୍ୟ ସମୟରେ କରିବାର ଯୋଜନା କରୁଛନ୍ତି। ଏହା ଓଡ଼ିଆଙ୍କ ଭାବବେଗକୁ ବହୁତ କଷ୍ଟ ଦେଉଛି, ଆଘାତ ଦେଉଛି। ଏନେଇ ପଦକ୍ଷେପ ନେବା ପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ସୌମ୍ୟ ରଞ୍ଜନ। ମୁଁ ଭାବୁଛି ଆଉ ସେ ବାଦ ବିବାଦର ଆଉ ଅବକାଶ ନାହିଁ। ଅତ୍ୟନ୍ତ ଆନନ୍ଦର କଥା ଯେ ଲୁଧିଆନାର ଯେଉଁ ଦୁଇଟି ଅନୁଷ୍ଠାନ ଅତିଥିରେ ରଥଯାତ୍ରା କରିବା ପାଇଁ ଆୟୋଜନ କରୁଥିଲେ ଏବଂ ରୀତିମତ ସମସ୍ତ ପ୍ରକାର ଉଦ୍ୟମକୁ ଶୁଣୁନଥିଲେ, ସାରା ଓଡ଼ିଶାରୁ ଯେଉଁ ପ୍ରକାର ଆବେଗ ଏବଂ ପ୍ରତିବାଦର ସ୍ୱର ଉଠିଲା, ଆଜି ଅତ୍ୟନ୍ତ ଖୁସି ଲାଗୁଛି ଯେ ଗତକାଲି ଇସ୍କନ ଲୁଧିଆନା ତାଙ୍କର ନଭେମ୍ବର ରଥଯାତ୍ରା କାର୍ଯ୍ୟକ୍ରମରୁ ଓହରି ଯାଇଥିଲେ। ଆଜି ରଥଯାତ୍ରା ମହୋତ୍ସବ କମିଟି ଅନ୍ୟ ଏକ ଅନୁଷ୍ଠାନ ଯାହାର ସଭାପତି ସତୀଶ ଗୁପ୍ତା ମଧ୍ୟ ସେପ୍ଟେମ୍ବର ମାସରେ ସେ କରୁଥିବା ରଥଯାତ୍ରା ଆୟୋଜନରୁ ମଧ୍ୟ ଓହରି ଯାଇଛନ୍ତି। ଆମର ଜଗନ୍ନାଥ ସଂସ୍କୃତି ପରିଷଦ ଏ ସମ୍ପର୍କରେ ସେମାନଙ୍କର ଦୃଷ୍ଟି ଆକର୍ଷଣ ଗତକାଲି କରିଥିଲେ। ମୁଁ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଜାବ ଅମରିନ୍ଦ୍ର ସିଂଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ଯେ ସର୍ବଧର୍ମ ସମନ୍ୱୟ ଏବଂ ଜଗନ୍ନାଥଙ୍କ ପ୍ରତି ଆମ ସମସ୍ତଙ୍କର ଯେଉଁ ଶ୍ରଦ୍ଧା ଅଛି, ଜଗନ୍ନାଥ କେବଳ ଓଡ଼ିଶାବାସୀଙ୍କର ନୁହନ୍ତି, ସାରା ବିଶ୍ୱର। ସେ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ସରକାରୀ ହସ୍ତକ୍ଷେପର ଆବଶ୍ୟକତା ନାହିଁ। ସତୀଶ ଗୁପ୍ତା ନିଜେ ଏଥିରୁ ସ୍ୱଇଚ୍ଛାରେ ଓହରି ଯାଇଛନ୍ତି, ମୁଁ ସେଥିପାଇଁ ତାଙ୍କୁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି।